କୋଣାର୍କ ମନ୍ଦିରକୁ ନେଇ ଅଭିଜିତ ଆର୍ ଅରୁଚିକର ମନ୍ତବ୍ୟ ଦେବା ଘଟଣା ଆଜି ସରୁଛି ଅଭିଜିତ ଆର୍ ମିତ୍ରଙ୍କ ରିମାଣ୍ଡ ଅବଧି ଦୁଇ ଦିନ ଧରି ଜେରା କରିଛି ପୋଲିସ ଆଜି ରିମାଣ୍ଡ ସରୁଥିବାରୁ ତାଙ୍କୁ ଅପରାହ୍ନରେ କୋଣାର୍କ ଜେଏମ୍ସି କୋର୍ଟରେ ହାଜର କରାଯିବ ଅଭିଜିତଙ୍କୁ ଦୁଇଦିନିଆ ରିମାଣ୍ଡ ନେଇ ଏକ ଅଜ୍ଞାତ ସ୍ଥାନରେ ପଚରା ଉଚରା କରୁଥିଲା କୋଣାର୍କ ପୋଲିସ ତେବେ କେଉଁ ପରିସ୍ଥିତିରେ କାହା ପ୍ରରୋଚନାରେ ଅଭିଜିତ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଇଲେ କାହିଁକି ସେ ଓଡ଼ିଶାର ଐତିହ୍ୟ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଲେ ଏମିତି ଅନେକ ପ୍ରଶ୍ନ ଅଭିଜିତଙ୍କୁ କୋଣାର୍କ ପୋଲିସ ପଚାରିଥିବା ଅନୁମାନ କରାଯାଉଛି।